ସୁଆସାରୀ ଦୁନିଆରେ ସବୁ ବଦଳିବାରେ ଲାଗିଛି। ଏଇ ବଦଳିବାରେ କିଞ୍ଚିତ ପ୍ରଭାବିତ ହେଇଛି ଆମ ଶାରୀ। ସେ ନୂଆ ନୂଆ କଥା କହୁଛି, କେମିତି କେମିତି ଚାଲୁଛି ଆଉ ଦେଖାଉଛି ନାନା ଢଙ୍ଗରେ ଫେଚକାମି। କିନ୍ତୁ ଆମ ଶୁଆଟା ମନୁଆଟା ଶାରୀକୁ ନେଇ ଗଢ଼ିଛି ତାର ଛୋଟିଆ ବସା। ତା ଥଣ୍ଟକୁ ଥଣ୍ଟ ଘଷି ପାଇଥାଏ ସେ କେତେ କୁମ୍ଭମେଳାର ପୁଣ୍ୟ। ହେଲେ କ'ଣ ହେବ, ବଦଳିଥିବା ସମୟ କରିଛି ତାକୁ ବେଶ ଉଦାସ। ଶାରୀର ଏ ବଦଳିବାକୁ ସେ ଗ୍ରହଣ କରିପାରୁନାହିଁ। ପାରୁନି ତା ସହ ଥଣ୍ଟ ଘଷି, ଆଉ ପାରୁନି ଖେଳି ଦୋଳି। ବେଳେ ବେଳେ ଚିଡ଼ିଯାଏ ଶୁଆ। ହେଲେ କ'ଣ ହେବ, ନିଜ ସାଥୀକୁ କ'ଣ ସେ ଛାଡ଼ିପାରିବ? ତୁମେ କୁହ, ନିଜ ସାଥୀକୁ କ'ଣ ତୁମେ ଛାଡ଼ିପାରିବ? ମନକୁ ମାରି ଛାତିକୁ ପଥର କରି ସହିଯାଏ ସବୁ ଶୁଆ। ଦେଖ କେତେ ଦିନ ଯାଏ ସେ ସହୁଥିବ। ଦେଖ କେତେ ଦିନ ଯାଏ ସେ ସହୁଥିବ। ନା ଶାରୀ ପରି ପାଲଟି ଯିବ ଏକ ଗତିଶୀଳ ବାଟର ବାଟୋଇ। ଧନ୍ୟବାଦ।